नमस्कार, मारे यूट्यूब चैनल के एम स्टडी पॉइंट तरफ समस्त को स्वागत जनावि। एमती आग को नुआ नुआ वीडियो देखापी मो यूट्यूब चैनल को लाइक शेयर सब्सक्राइब कमेंट करूँ। आज विषय वस्तु आपण मानी मुझे गाल्पिक महापात्र नीलमणि साहू विषय जहाँकि आपण मानी नेट जेआरएफ एवं एसएसपी उपयोगी हेबो। वीडियोटी भल लगुले लाइक शेयर एवं सब्सक्राइब करूँ। चलो आमे फास्ट क्वेश्चन पढ़ा गाल्पिक महापात्र नीलमणि साहूंकर गल्प परे। प्रथम क्वेश्चन, महापात्र नीलमणि साहू क्यों मसीहारे जन्मग्रहण करिथिले? महापात्र नीलमणि साहू क्यों मसीहारे जन्मग्रहण करिथिले? 22 डिसेंबर 22 तारीख 1926 मसीहारे कटकर नियाली ग्राम रे जन्मग्रहण करिथिले। डिसेंबर 22 1926 मसीहा कटकर नियाली ग्राम रे जन्मग्रहण करिथिले। महापात्र नीलमणि साहू को पिता और माता नाम कौन? महापात्र नीलमणि साहू को पिता और माता नाम कौन? पिता हूँ महेश्वर महापात्र, माता हूँ रंगलता देवी। महापात्र नीलमणि साहू केबे मृत्युवरण करिथिले? महापात्र नीलमणि साहू केबे मृत्युवरण करिथिले? जून 25 तारीख 2016 मसीह मृत्युवरण करिथिले, जहाँकि बयस होता 99 वयस होता जून 25 2016। महापात्र नीलमणि साहू का जीवन साथी किए? महापात्र नीलमणि साहू क्या बहुत करते जीवन साथी किए? प्रसन्न कुमारी। किए सी? प्रसन्न कुमारी। महापात्र नीलमणि साहू क्योंठी ओडिया स्नातक और स्नातकोत्तर हासिल करते? महापात्र नीलमणि साहू क्योंठी ओडिया स्नातक और स्नातकोत्तर हासिल करते? रेभेन्सा महाविद्यालय रे से स्नातक स्नातकोत्तर हासिल करते किए? महापात्र नीलमणि साहू। महापात्र नीलमणि साहू क्यों नाम व्यवहार करी बहु व्यंग रचना कर? महापात्र नीलमणि साहू क्यों नाम व्यवहार करी बहु व्यंग रचना कर? डहरानंद। महापात्र नीलमणि साहू शिशु साहित्य एकाडेमी पुरस्कार केबे पाइथिले? महापात्र नीलमणि साहू शिशु साहित्य एकाडेमी केबे पाइथिले? 2010 मसीहारे पाइथिले शिशु साहित्य एकाडेमी पुरस्कार 2010 मसीहा। महापात्र नीलमणि साहू का प्रथम गल्प संकलनर नाम कौन? महापात्र नीलमणि साहू का प्रथम गल्प संकलनर नाम कौन? तंकर प्रथम गल्प संकलन हूँ प्रेम और त्रिभुज। प्रेम और त्रिभुज जहाँकि 1952 मसीहारे प्रकाश पाई। आहरी गल्प संकलन हूँ मिछ बाघ 1955, गंजेई गवेषणा 1955, अंधरातिर सूर्य 1971, अन्य रूप रूपांतर 1974, अभिशप्त गंधर्व 1981, विष्णुमाया 1962, सुमित्रा रहस्य 1961, अन्य रूप रूपांतर 1974, आकाश पाताल 1976 जहाँकि ओडिशा साहित्य एकाडेमी पाई, पिंगला से अन्य जणे 1977, सेकाल पखाल 1978, जादेवी सर्वभूतेषु, जादेवी मम गृहेषु, सर्वभूतेषु नुहे मम गृहेषु 1978, बृंदावनर शेष धूप 1983, रानुआ पाठर पुषी पर्यंत 1983, लौकिक अलौकिक 1983, निवेदितार नैशाभिसार 1984, पाप मुक्ति 1986। यहीपर भाव महापात्र नीलमणि साहू गल्प संकलन गुड़िक प्रकाश करते। चलो नेक्स्ट क्वेश्चन, महापात्र नीलमणि साहू साहित्य भारती सम्मान केबे पाइथिले? महापात्र नीलमणि साहू साहित्य भारती सम्मान केबे पाइथिले? 2006 मसीहारे साहित्य भारती सम्मान पाइथिले।
ମହାପାତ୍ର ନୀଳମଣି ସାହୁଙ୍କୁ କେବେ ଉତ୍କଳ ରତ୍ନ ମିଳିଥିଲା? ମହାପାତ୍ର ନୀଳମଣି ସାହୁଙ୍କୁ କେବେ ଉତ୍କଳ ରତ୍ନ ମିଳିଥିଲା? 2013 ମସିହାରେ ଉତ୍କଳ ରତ୍ନ ମିଳିଥିଲା ମହାପାତ୍ର ନୀଳମଣି ସାହୁଙ୍କୁ। ଘୋଡ଼ାଡିମ୍ବ ଗଳ୍ପର ନାୟକ କିଏ? ଘୋଡ଼ାଡିମ୍ବ ଗଳ୍ପର ନାୟକ କିଏ? ନାୟକ ହେଉଛି କ୍ଷୀରୁଦ। କ୍ଷୀରୁଦ ହେଉଛି ଘୋଡ଼ାଡିମ୍ବ ଗଳ୍ପର ନାୟକ। ଦାନ୍ତ ବେଦାନ୍ତ ଗଳ୍ପରେ କିଏ କୃତ୍ରିମ ଦାନ୍ତ ଲଗାଇଛି? ଦାନ୍ତ ବେଦାନ୍ତ ଗଳ୍ପରେ କିଏ କୃତ୍ରିମ ଦାନ୍ତ ଲଗାଇଛି? ବାଳମୁକୁନ୍ଦ ବାବୁ। ବାଳମୁକୁନ୍ଦ ବାବୁ କୃତ୍ରିମ ଦାନ୍ତ ଲଗାଇଛି। ସିଏ ହେଉଛନ୍ତି ଯିଏକି ଗଳ୍ପର ନାୟକ। ବାର୍ଦ୍ଧକ୍ୟ ବୟସରେ ମଧ୍ୟ ସିଏ କ'ଣ ନିଜକୁ ଭୁଲି ଯାଇକି ଦାନ୍ତ ଲଗାଇଛନ୍ତି, ବୁଢ଼ା ହୋଇଯାଇଛନ୍ତି, ତାପରେ ସେ ଦାନ୍ତ ଲଗାଇଛନ୍ତି। ଯେତେବେଳେ ତାଙ୍କର ବୟସ ଅତିକ୍ରାନ୍ତ ହୋଇଯାଇଛି, ମଣିଷର ଅସହାୟତା କାରୁଣ୍ୟର ଅନୁଭୂତି ଏହି ଗଳ୍ପରେ ଦେଖାଯାଉଛି ବାଳମୁକୁନ୍ଦ ବାବୁଙ୍କ ଚରିତ୍ରରେ। ଗଳ୍ପଟିର ନାଁ ହେଉଛି ଦାନ୍ତ ବେଦାନ୍ତ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପଟି ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରର ଭାବଧାରା ଉପରେ ଆଧାରିତ? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପଟି ବିଷ୍ଣୁ ଶର୍ମାଙ୍କ ପଞ୍ଚତନ୍ତ୍ରର ଭାବଧାରା ଉପରେ ଆଧାରିତ? ଗଳ୍ପଟି ନାଁ ହେଉଛି ସମୁଦ୍ର ନୀଳକୁଣ୍ଡ ଓ ନୀଳବର୍ଣ୍ଣ ଶୃଗାଳ ଉପାଖ୍ୟାନ। ସମୁଦ୍ର ନୀଳକୁଣ୍ଡ ଓ ନୀଳବର୍ଣ୍ଣ ଶୃଗାଳ ଉପାଖ୍ୟାନ ଗଳ୍ପରେ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ସମାଜର ଦୁର୍ନୀତିଗ୍ରସ୍ତ ପଦବୀଧାରୀ ବ୍ୟକ୍ତିମାନଙ୍କୁ ବିଦ୍ରୁପ କରିଛନ୍ତି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ସମାଜର ଦୁର୍ନୀତିଗ୍ରସ୍ତ ପଦବୀଧାରୀ ବ୍ୟକ୍ତିମାନଙ୍କୁ ବିଦ୍ରୁପ କରିଛନ୍ତି? ଗଳ୍ପଟିର ନାଁ ହେଉଛି ଧନ୍ୟ କହିବା ଗଳ୍ପ। ଧନ୍ୟ କହିବା ଗଳ୍ପରେ ସମାଜ ଦୁର୍ନୀତିଗ୍ରସ୍ତ ପଦବୀଧାରୀ ବ୍ୟକ୍ତିମାନଙ୍କୁ ବିଦ୍ରୁପ କରିଛନ୍ତି। ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନରେ ମାତ୍ର 13 ଗଳ୍ପ 11 ଗଳ୍ପ ରହିଛି, ସରି 13 ନୁହେଁ 11 ଗଳ୍ପ ରହିଛି। ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ସଂକଳନର ସମୟ କେତେ? ଅନ୍ଧରାତିର ସୂର୍ଯ୍ୟ ଗଳ୍ପ ସଂକଳନ ସମୟ କେତେ? ଏବେ କହିଯାଇଥିଲେ 1971 ମସିହା। ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନରେ କେତୋଟି ଗଳ୍ପ ଅଛି? ଅନ୍ୟ ରୂପ ରୂପାନ୍ତର ଗଳ୍ପ ସଂକଳନରେ କେତୋଟି ଗଳ୍ପ ରହିଛି? 12 ଗଳ୍ପ ରହିଛି। କେଉଁ ଗଳ୍ପ ପୁସ୍ତକ ପାଇଁ ସାରଳା ପୁରସ୍କାର ପାଇଥିଲେ? ଅଭିଶପ୍ତ ଗନ୍ଧର୍ବ ପାଇଁ, ଯାହାକି 1983 ପାଇଥିଲେ। ଅଭିଶପ୍ତ ଗନ୍ଧର୍ବ 81 ଲେଖା ହେଇଥିଲା, 83 ପାଇଲେ ଅଭିଶପ୍ତ ଗନ୍ଧର୍ବ। ସେଇ ଅଭିଶପ୍ତ ଗନ୍ଧର୍ବ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଛନ୍ତି। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପଟି କ୍ଲାସିକ୍ ଧର୍ମୀ? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପଟି କ୍ଲାସିକ୍ ଧର୍ମୀ? କପୁତ ପକ୍ଷୀ ଗୁରୁମର ଗଳ୍ପଟି କ୍ଲାସିକ୍ ଧର୍ମୀ। କେଉଁ ଗଳ୍ପଟି ମହାପାତ୍ର ନୀଳମଣି ସାହୁଙ୍କ ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ୍ ଗଳ୍ପକୁ ଅନୁସରଣ କରି ଲେଖିଛନ୍ତି? ଫକୀରମୋହନଙ୍କ ଯେ ପେଟେଣ୍ଟ ମେଡ଼ିସିନ୍ ଗଳ୍ପ ଅଛି, ସେ ଗଳ୍ପକୁ ଅନୁସରଣ କରିକି ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପ ଲେଖିଛନ୍ତି? ମୁଁ ମକରା କହୁଛି ଗଳ୍ପ। କେଉଁ ଗଳ୍ପରେ ଡାକ୍ତର କିପରି ରୋଗୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ଘଟଣା ବର୍ଣ୍ଣିତ? କେଉଁ ଗଳ୍ପରେ ଡାକ୍ତର କିପରି ରୋଗୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ଘଟଣା ବର୍ଣ୍ଣିତ ହୋଇଛି? ଡାକ୍ତରଙ୍କ ଡକାୟତି ଗଳ୍ପ। ଗଳ୍ପ ନାଁ ହେଉଛି ଡାକ୍ତରଙ୍କ ଡକାୟତି। ଦାନ୍ତ ବେଦାନ୍ତ ଗଳ୍ପରେ କେଉଁଠି ଏକ ମାନବତାର ଚରିତ୍ରଟିକୁ ଦେଖିବାକୁ ମିଳେ? ଦାନ୍ତ ବେଦାନ୍ତ ଗଳ୍ପରେ କେଉଁଠି ଏକ ମାନବତାର ଚରିତ୍ର ଦେଖିବାକୁ ମିଳେ? ମୂଷା। ମୂଷା ହେଉଛି ମାନବତା ଚରିତ୍ର ଗଳ୍ପ ଦେଖିବାକୁ ମିଳେ। ଡାକ୍ତରଙ୍କ ଡକାୟତି ଗଳ୍ପର ନାୟକ କିଏ ବା ଗଳ୍ପର ଡାକ୍ତର କିଏ? ଡାକ୍ତରଙ୍କ ଡକାୟତି ଗଳ୍ପର ଡାକ୍ତର କିଏ? ନବଘନ। ଧନ୍ୟ କହିବା ଗଳ୍ପର ଆଦର୍ଶ ଶିକ୍ଷକ କିଏ? ଧନ୍ୟ କହିବା ଗଳ୍ପର ଆଦର୍ଶ ଶିକ୍ଷକ କିଏ? ଦଧିବାମନ। ଚରିତ୍ର ହେଉଛି ଦଧିବାମନ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ହଳଦୀ ବସନ୍ତ କୋଇଲି ବୁଢ଼ା ମାଙ୍କଡ଼ ପ୍ରାଣୀ ଚିତ୍ରକଳ୍ପକୁ ପ୍ରୟୋଗ କରିଛନ୍ତି? ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ହଳଦୀ ବସନ୍ତ କୋଇଲି ବୁଢ଼ା ମାଙ୍କଡ଼ ପ୍ରାଣୀ ଚିତ୍ରକଳ୍ପ ପ୍ରୟୋଗ କରିଛନ୍ତି? ବର୍ଣ୍ଣଗହଣର କାକଳି ଗଳ୍ପରେ। କେଉଁ ଗଳ୍ପରେ? ବର୍ଣ୍ଣଗହଣର କାକଳି। ନେକ୍ସଟ କ୍ୱେଶ୍ଚନ୍, ସନ୍ନିପାତସ୍ୟ ଲକ୍ଷଣମ୍। ସନ୍ନିପାତସ୍ୟ ଲକ୍ଷଣମ୍ ଗଳ୍ପରେ କାହାକୁ ସନ୍ନିପାତର ଅସହାୟର କରୁଣ ଚିତ୍ର ପ୍ରଦତ୍ତ? ସନ୍ନିପାତସ୍ୟ ଲକ୍ଷଣମ୍ ଗଳ୍ପରେ କାହାକୁ ସନ୍ନିପାତର ଅସହାୟର କରୁଣ ଚିତ୍ର ପ୍ରଦତ୍ତ?
ଶଶିରେଖା ଚରିତ୍ର ହେଉଛି ଶଶିରେଖା। ଗପ ଲାଗି ଘଟଣାଟିଏ ଗଳ୍ପର ନାୟକ କିଏ। ଗପ ଲାଗି ଘଟଣାଟିଏ ଗଳ୍ପର ନାୟକ କିଏ। ନାୟକ ହେଉଛି ପଞ୍ଚାନନ। ପଞ୍ଚାନନ ହେଉଛି ଗପ ଲାଗି ଘଟଣାଟିର ନାୟକ। ମହାଭାରତ ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଲେଖକର ଅସହାୟତା ବୋଧ ଓ କାରୁଣ୍ୟ ପ୍ରକଟିତ। ମହାଭାରତ ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ରହିଛି ଲେଖକର ଅସହାୟତା ଓ କାରୁଣ୍ୟର ପ୍ରକଟିତ ହୋଇଛି। ଗଳ୍ପ ନାଁ ହେଉଛି ଗପ ଲାଗି ଘଟଣାଟିଏ। ଗପ ଲାଗି ଘଟଣାଟିଏ। ମହାଭାରତ ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ପିତା ଓ ତା ପୁତ୍ର ପାଇଁ ନୂଆ ପୋଷାକ କିଣିପାରିନାହିଁ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ପିତା ତା ପୁତ୍ର ପାଇଁ ନୂଆ ପୋଷାକ କିଣିପାରିନାହିଁ, ଅସହାୟ ହୋଇଯାଇଛି, ନିଜ ପୁତ୍ର ପାଇଁ ମଧ୍ୟ ସେ ପୋଷାକ କିଣିପାରିନାହିଁ, କେଉଁ ଗଳ୍ପରେ ଦେଖିବାକୁ ମିଳେ। ଗଳ୍ପଟି ହେଉଛି ଧନେଶ୍ୱର ଚରିତାମୃତ। ଧନେଶ୍ୱର ଚରିତାମୃତ। ମହାଭାରତ ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଗାଳ୍ପିକଙ୍କ ନିଆଳି ଗ୍ରାମ ନିକଟବର୍ତ୍ତୀ ଆମ୍ବତୁଟାର ବର୍ଣ୍ଣନା ଅଛି। ଗାଳ୍ପିଙ୍କ ଯେ ନିଆଳି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ମହାପାତ୍ର ନୀଳମଣି ସାହୁ, ସେଇ ମହାପାତ୍ର ନୀଳମଣି ସାହୁ କେଉଁ ଗଳ୍ପରେ ନିଜ ଗାଁର କଥା ଆମ୍ବତୋଟା କଥା ବର୍ଣ୍ଣନା କରିଛନ୍ତି। ବାଘର ବିଳାପ ଗଳ୍ପରେ। ବାଘର ବିଳାପ ଗଳ୍ପରେ। ତାପରେ ସୁନନ୍ଦାର ଲୁହ ଗଳ୍ପରେ କେଉଁ ପର୍ବ କଥା କୁହାଯାଇଛି। ସୁନନ୍ଦାର ଲୁହ କେଉଁ ପର୍ବର କଥା କୁହାଯାଇଛି। ଦଶହରା ପର୍ବ। କିଏ ସ୍ୱାମୀଙ୍କ ପାଇଁ ବଜାରରୁ ଶାର୍ଟଟିଏ କିଣି ନପାରି ଚୋରି କରିଛି। କିଏ ସ୍ୱାମୀଙ୍କ ପାଇଁ ବଜାରରୁ ଶାର୍ଟଟିଏ କିଣି ନପାରି ଚୋରି କରିଛି। ସୁନନ୍ଦା। ସୁନନ୍ଦା ସ୍ୱାମୀଙ୍କ ପାଇଁ ବଜାରରୁ ଶାର୍ଟଟିଏ କିଣିନ ଚୋରି କରିଛି, ଏଇଟା ସୁନନ୍ଦା ଲୁହ ଗଳ୍ପରେ ଅଛି। ମିଥ୍ୟାଧିକ ଓ ସତ୍ୟାଧିକ ଗଳ୍ପର ଜ୍ଞାନପୀଠ ପୁରସ୍କାର ବିଜେତା କିଏ। ମିଥ୍ୟାଧିକ ଓ ସତ୍ୟାଧିକ ଗଳ୍ପର ଜ୍ଞାନପୀଠ ପୁରସ୍କାରର ବିଜେତା କିଏ। ଉତ୍ତର ହେଉଛି ରମାନାଥ। ଚାରିଷଠ ଗଳ୍ପର ଚାରିଜଣ ଷଠର ନାମ କ'ଣ। ମହାଭାରତ ନୀଳମଣି ସାହୁଙ୍କର ଯେ ଚାରିଷଠ ଗଳ୍ପ ଅଛି, ସେ ଚାରିଷଠ ଗଳ୍ପର ଚାରିଷଠର ନାମ କ'ଣ। ନୀଳ, ରାଜୁ, ବାମା, ଶାନ୍ତନୁ। ଚାରିଜଣ ହେଉଛନ୍ତି ଷଠ। କିଏ କିଏ? ନୀଳ, ରାଜୁ, ବାମା, ଶାନ୍ତନୁ। ମାତୃଦେବ ପିତୃଦେବ ଭବ। ମାତୃଦେବ ପିତୃଦେବ ଭବ ଗଳ୍ପର ନାୟିକାର ନାମ କ'ଣ। ମାତୃଦେବ ପିତୃଦେବ ଭବ ଗଳ୍ପର ନାୟିକାର ନାମ ହେଉଛି ସୁଜାତା। ସୁଜାତା ହେଉଛି ନାୟିକା। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଫକୀରମୋହନଙ୍କ ଧୂଳିଆ ବାବା ଗଳ୍ପର ସାମଞ୍ଜସ୍ୟ ରହିଛି। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଫକୀରମୋହନଙ୍କ ଧୂଳିଆ ବାବା ଗଳ୍ପର ସାମଞ୍ଜସ୍ୟ ରହିଛି। ଗଳ୍ପଟି ହେଉଛି ହରିମ୍ ତସତ୍। ହରିମ୍ ତସତ୍ ଗଳ୍ପର ଫକୀରମୋହନଙ୍କ ଧୂଳିଆ ବାବା ଗଳ୍ପର ସାମଞ୍ଜସ୍ୟ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଏ ଗାଈଟି କାହାର ଗଳ୍ପ ସଂକଳନର ନାୟକ କିଏ। ଏଇଟା ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଏ ଗାଈଟି କାହାର, ସେଇ ଗାଈ ଏ ଗାଈଟି କାହାର ଗଳ୍ପ ସଂକଳନ ନାୟକ କିଏ। ନୀଳାମ୍ବର। ନୀଳାମ୍ବର ହେଉଛି ନାୟକ। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ରହିଛି। ଜୀବନୀଟା ଭୁଲ ହେଇଯାଇଛି। ମହାପାତ୍ର ନୀଳମଣି ସାହୁଙ୍କ କେଉଁ ଗଳ୍ପରେ ଉପେନ୍ଦ୍ର ଭଞ୍ଜଙ୍କ ଜୀବନୀ ରହିଛି। ଗଳ୍ପଟି ହେଉଛି ସିଦ୍ଧ ଗୁମ୍ଫାର ସମ୍ରାଟ। ଗଳ୍ପଟି ନାଁ ହେଉଛି ସିଦ୍ଧ ଗୁମ୍ଫାର ସମ୍ରାଟ। ମହାପାତ୍ର ନୀଳମଣି ସାହୁଙ୍କ ଅଭିଶପ୍ତ ଗନ୍ଧର୍ବ ଗଳ୍ପରେ କେଉଁ ଦୁଇଟି ଗାଁର କଥା କୁହାଯାଇଛି। ମହାପାତ୍ର ନୀଳମଣି ସାହୁଙ୍କ ଅଭିଶପ୍ତ ଗନ୍ଧର୍ବ ଗଳ୍ପରେ କେଉଁ ଦୁଇଟି ଗାଁର କଥା କୁହାଯାଇଛି। ଦୁଇଟି ଗାଁ ହେଉଛି ପଦନପୁର, ଆଉଟା ହେଉଛି ମାଧପୁର। ଏଇ ଦୁଇଟି ଗାଁ କଥା କହିଛି ଅଭିଶପ୍ତ ଗନ୍ଧର୍ବରେ, ପଦନପୁର ଆଉଟା ହେଉଛି ମାଧପୁର। ଏତିକି ଥିଲା ଆଜି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଉପରେ। ନେକ୍ସଟ କ୍ଲାସ୍ରେ ଆଉ କିଛି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଉପରେ ଆଲୋଚନା କରିବା।
ଆପଣ ମାନଙ୍କୁ ଯଦି ଭଲ ଲାଗୁଥିବ ମୋ ଭିଡ଼ିଓଟି ତାହେଲେ ଲାଇକ୍ ସେୟାର କମେଣ୍ଟ କରନ୍ତୁ। ରଖୁଛି, ଧନ୍ୟବାଦ।